ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ବିକ୍ରମ ପଣ୍ଡା। ସେ ହେଉଛନ୍ତି ବିଜେଡ଼ିର ପ୍ରଥମ ନେତା ଯାହାଙ୍କ ପାଇଁ ନବୀନଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଗୋଟିଏ ସଙ୍ଗୀନ ହତ୍ୟା ମାମଲାରେ ତାଙ୍କୁ ପୋଲିସ ଅପରାଧୀ ସଜାଇଥିବା ବେଳେ ଦଳ ନେତା ଓ କର୍ମୀ ତାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ବ୍ରହ୍ମପୁରରେ ବିଜେଡ଼ି ତାର ଶକ୍ତି ପ୍ରଦର୍ଶନ କରି ବିକ୍ରମଙ୍କ ପାଇଁ ବାହାରିଥିବା ବେଳେ ଆଉ ଗୋଟିଏ ନୂଆ କଥା ବି ଦେଖିବାକୁ ମିଳିଛି। ପୀତବାସ ପଣ୍ଡାଙ୍କର ହତ୍ୟାକାରୀକୁ ଧରିବା ପାଇଁ ରାଜ୍ୟ ବାର୍ କାଉନସିଲ ସାରା ରାଜ୍ୟରେ କଲମ ଛାଡ଼ ଆନ୍ଦୋଳନ କରିଥିଲା। ରାଜ୍ୟର ସବୁ ଆଇନଜୀବୀ ମାନେ କଲମ ଛାଡ଼ କରିଥିଲେ, କିନ୍ତୁ ଆଜ୍ଞା ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଓକିଲ। ଜଣେ କି 2 ଜଣ ନୁହେଁ, ପାଖାପାଖି 4 ଡଜନ ଓକିଲ ବିକ୍ରମଙ୍କ ପାଇଁ କୋର୍ଟରେ ଲଢ଼ିବେ। ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜର ବିଷୟ, କାରଣ ବିକ୍ରମଙ୍କର ଯେତେବେଳେ ଜାମିନ ଆବେଦନ କରାଯିବ, ଜାମିନ ଆବେଦନର ଶୁଣାଣି କରାଯିବ, ପୋଲିସ ଯଦି ସେଭଳି ଭାବରେ ଠୋସ୍ ପ୍ରମାଣ ରଖିନଥିବ ତାହେଲେ ପୋଲିସକୁ ଅପଦସ୍ଥ ହେବାକୁ ପଡ଼ିବ, ଯାହାକି ବ୍ରହ୍ମପୁର ଏସ୍ପିଙ୍କର ନିଦ ହଜେଇ ଦେଇଛି। ଗୋଟିଏ ପଟେ ରାଜନୈତିକ ଦୃଷ୍ଟିକୋଣରୁ ଚାପ ପଡ଼ିସାରିଛି ଏବଂ ଅପର ପକ୍ଷରେ 44 ଓକିଲ ଏବେ ବିକ୍ରମଙ୍କ ପାଇଁ କୋର୍ଟରେ ମାମଲା ପରିଚାଳନା କରିବା ପାଇଁ ରେଡି ହେଇ ବସିଛନ୍ତି, ସଜ ହୋଇ ବସିଛନ୍ତି। ଦେଖାଯାଉ ପୋଲିସ ପ୍ରକୃତରେ ପ୍ରମାଣ ରଖିଛି ନା ରାଜନୈତିକ ଉଦ୍ଦେଶ୍ୟରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି। ତାର ଫଇସଲା କୋର୍ଟରେ ହିଁ କରିବେ ଏବଂ ସେଥିରୁ ଜଣାପଡ଼ିବ କିଏ ଠିକ୍ କିଏ ଭୁଲ।